ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର 77ତମ ପ୍ରତିଷ୍ଠା ଦିବସ ପାଳିତ। ସ୍ଥାନୀୟ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରିସରରେ ବିଦ୍ୟାଳୟର 77ତମ ପ୍ରତିଷ୍ଠା ଦିବସ ସମାରୋହ ଉତ୍ସାହ ଓ ଉଦ୍ଦୀପନା ସହକାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଉତ୍ସବରେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀ ଶ୍ରୀକାନ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀ ବିନୋଦ କୁମାର ଦାସ, ପ୍ରାକ୍ତନ ଛାତ୍ର ସଂସଦ ସଭାପତି ଶ୍ରୀ ନିଶିକାନ୍ତ ମିଶ୍ର, ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ ଏବଂ ସମ୍ପାଦକ ଶ୍ରୀ ସରୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ଦୈତାରୀ ସାହୁ, 39 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀ ପ୍ରଦୀପ କୁମାର ସାହୁ ଏବଂ ପରିଚାଳନା କମିଟି ସଭାପତି ଶ୍ରୀ ପ୍ରଶାନ୍ତ କୁମାର ସ୍ୱାଇଁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଦ୍ୟାଳୟର ସଫଳତା ଓ ଐତିହ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଆନୁଷ୍ଠାନିକ ଭାବେ ସମ୍ମାନିତ କରାଯାଇଥିଲା। ପରେ ପିଲାମାନଙ୍କ ଦ୍ୱାରା ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8। 67ତମ ପ୍ରତିଷ୍ଠା ଦିବସ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କଟକର। ଏଇ 67ତମ ପ୍ରତିଷ୍ଠା ଦିବସ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ମୋର ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ତଥା 67 ବର୍ଷ ଗୋଟିଏ ଛୋଟିଆ ଜର୍ଣ୍ଣି ନୁହଁ। ତ ଏତେ ବର୍ଷ ଭିତରେ ଯେଉଁମାନେ ସ୍କୁଲ ପ୍ରତି ତାଙ୍କର ନିଷ୍ଠା ଏବଂ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏବଂ ସ୍ଥାନୀୟ ପ୍ରତିନିଧି ହିସାବରେ ଆଜି ବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବିଧାୟକ ହିସାବରେ ଗ୍ରହଣ କରେ, ଯେତେବେଳେ ଯାହା ପ୍ରସ୍ତାବ ଦିଆଯାଇଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ପ୍ରତ୍ୟେକଟି ପ୍ରସ୍ତାବକୁ ଗ୍ରହଣ କରି ସ୍କୁଲ ପାଇଁ ଯାହା କର୍ତ୍ତବ୍ୟ କରିଥିଲେ, ଆମେ ମଧ୍ୟ ଆମର ଦାୟିତ୍ୱ କର୍ତ୍ତବ୍ୟ ପାଳନ କରିଛୁ। ଏବଂ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଛାତ୍ରଛାତ୍ରୀମାନେ କେବଳ ଆମ ରାଜ୍ୟ, ଦେଶ ନୁହଁ, ବିଶ୍ୱରେ ମଧ୍ୟ ବହୁ ସୁନାମ ଅର୍ଜନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର କୁନି କୁନି ସ୍ନେହର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର 67ତମ ପ୍ରତିଷ୍ଠା ଦିବସ, 67ତମ ଜନ୍ମ ଦିବସ। ଏହି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ 1959 ମସିହାରେ ମାଧ୍ୟମିକ ଶିକ୍ଷା ପରିଷଦଙ୍କର ମାନସ ସନ୍ତାନ ରୂପେ ସ୍ଥାପିତ ହୋଇଥିଲା। ଏହା ମଧ୍ୟରେ ଦୀର୍ଘ 67 ବର୍ଷ ବିତି ଯାଇଛି ଏବଂ 2024 ମସିହାରୁ ଏହା ସରକାରଙ୍କ ଅଧୀନକୁ ଯାଇଛି। ତଥାପି ବୋର୍ଡ ସ୍କୁଲ ଯେମିତି ଅତୀତରେ ନିଆରା ଥିଲା, ଏବେ ମଧ୍ୟ ସେଇଭଳି ନିଆରା ସ୍କୁଲ ଭାବେ ପିଲାଙ୍କୁ ଆକର୍ଷିତ କରୁଛି। ଏ ସ୍କୁଲର ସ୍ୱତନ୍ତ୍ରତା ହେଉଛି ଏଠିକାର ଶୃଙ୍ଖଳା, ସଂସ୍କାର ଓ ପରୀକ୍ଷା ଫଳ। ଏଇ ତିନୋଟି। ପରୀକ୍ଷା ଫଳ ହୁଏତ ଅନ୍ୟ ସ୍କୁଲରେ ଏଇଭଳି ହୋଇଥାଇପାରେ, କିନ୍ତୁ ଶୃଙ୍ଖଳା ଆଉ ସଂସ୍କାର ଯୋଉଟା ଆମ, ମୁଁ ମଧ୍ୟ ଏଠିକାର ଛାତ୍ର, ଆମ ଶିକ୍ଷକ ଶିକ୍ଷୟିତ୍ରୀ ଯାହା ଆମକୁ ଦେଇଥିଲେ, ବର୍ତ୍ତମାନ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ପିଲାଙ୍କୁ ସେଇଭଳି ଶୃଙ୍ଖଳ ସଂସ୍କାର ଦେବୁ, ଯେମିତିକି ପରୀକ୍ଷାରେ ଭଲ କରନ୍ତୁ କିନ୍ତୁ ଗୋଟେ ଭଲ ମଣିଷ ହେଇକି ବାହାରନ୍ତୁ। ଏହା ଭିତରେ ଆମେ ଆହୁରି ଅନେକ ଅନନ୍ୟ ପରମ୍ପରା ବି ସୃଷ୍ଟି କରିଛୁ, ଯେମିତିକି ପୂର୍ଣ୍ଣ ଉପସ୍ଥାନ ହେଲେ ଶ୍ରେଣୀରେ ମାରୁନ୍ କଲରର ଗୋଟେ ପତାକା ତାଙ୍କ କ୍ଲାସ୍ ଆଗରେ ଉଡ଼ିବ ଏବଂ ତାଙ୍କୁ ଚକୋଲେଟ୍ ଦିଆଯିବ। 6 ଦିନ ଯଦି ହବ ପୂର୍ଣ୍ଣ ଉପସ୍ଥାନ, ଗୋଟେ ସପ୍ତାହ, ତାହେଲେ ନୀଳ ପତାକା ଏବଂ ମାସେ ହେଲେ ସବୁଜ। ଏହାଦ୍ୱାରା ଆମେ ଦେଖିଛୁ, ଗତ ବର୍ଷ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଦୈନନ୍ଦିନ ଉପସ୍ଥାନ ଯଥେଷ୍ଟ ବୃଦ୍ଧି ପାଇଛି। ପ୍ରତି ଶ୍ରେଣୀରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ପ୍ରତିଦିନ ରହୁଛନ୍ତି ଏବଂ ଦୁଇ ଚାରିଟି ଶ୍ରେଣୀ ପ୍ରତିଦିନ ଅଲ୍ ପ୍ରେଜେଣ୍ଟ ରହୁଛନ୍ତି। ସେଇଭଳି ଭାରତମାଳା ପ୍ରକଳ୍ପରେ ଆମେ ସବୁ ସେକ୍ସନ ଗୁଡ଼ିକୁ ବିଭିନ୍ନ ଭାରତ ରାଜ୍ୟ ନାମରେ ନାମିତ କରିଛୁ ଏବଂ ସେଇ ସେକ୍ସନର ପିଲାମାନେ ଭାରତର ସେଇ ରାଜ୍ୟର କଳା, ସଂସ୍କୃତି, ବେଶଭୂଷା ସମ୍ବନ୍ଧରେ ଅଧିକ ଅଧ୍ୟୟନ କରୁଛନ୍ତି। ଏବଂ ଆଜି ପ୍ରତିଷ୍ଠା ଦିବସରେ ମଧ୍ୟ ବର୍ତ୍ତମାନ ଷ୍ଟେଜ ଉପରେ ତାଙ୍କ ନିଜ ଯୋଉ ରାଜ୍ୟ ତାଙ୍କୁ ଦିଆଯାଇଛି, ସେ ରାଜ୍ୟର କଳା ସଂସ୍କୃତି ପ୍ରଦର୍ଶନ କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯୋଉଟାକି ଆମ ମହାନ ଭାରତ ବର୍ଷର ମୂଳ ମନ୍ତ୍ର ବିବିଧତାର ଏକତା, ଏହାକୁ ପିଲାଙ୍କ ଭିତରେ ସ୍ଥାପିତ କରିବା। ସେଇଭଳି ବିଦ୍ୟାଳୟର ପରିଚାଳନା କମିଟି, ଆମର ପ୍ରାକ୍ତନ ଛାତ୍ର ସଂସଦ, ପ୍ରାକ୍ତନ ଛାତ୍ରଛାତ୍ରୀ, ସମ୍ମାନନୀୟ ଜିଲ୍ଲା ଶିକ୍ଷାଧିକାରୀ, ସମ୍ମାନନୀୟ ଜିଲ୍ଲାପାଳ, ଆମେ ସମସ୍ତଙ୍କ ସହଯୋଗ ପାଇଛୁ ଏବଂ ସମସ୍ତଙ୍କ ସହଯୋଗରେ ଆମେ ବିଦ୍ୟାଳୟରେ ଗତ ବର୍ଷ ମିଶନ ମେରିଟ୍ କାର୍ଯ୍ୟକ୍ରମରେ ପିଲାଙ୍କୁ ଛୁଟି ପରେ ଶିକ୍ଷାଦାନ ଦେଇଥିଲୁ, ଯାହାଫଳରେ କି ଆମର 9ଟି A1 ହେଉଥିଲା ଏବଂ 2026-27 ବର୍ଷ ପାଇଁ ଆମେ 20ଟି A1ର ଲକ୍ଷ୍ୟ ରଖି କାର୍ଯ୍ୟ ଆରମ୍ଭ କରିଛୁ। ତେଣୁ ଆମେ ଯେତେବେଳେ କୁହାଯାଉଛି ଯେ ଅନେକ ଯେ ସରକାରୀ ସ୍କୁଲ ଧୀରେ ଧୀରେ ଆକର୍ଷଣ ହରାଉଛି, ତାହା ସତ ନୁହଁ। ସରକାରୀ ସ୍କୁଲ ତାର ଆକର୍ଷଣ ବୃଦ୍ଧି ପାଉଛି ଧୀରେ ଧୀରେ ମୁଁ ଦେଖିବାକୁ ଗଲେ, କାରଣ ପିଲା ବର୍ତ୍ତମାନ ଆମ ପାଖକୁ ବହୁ ସଂଖ୍ୟାରେ ପିଲା ଆଡମିସନ ପାଇଁ ଆସୁଛନ୍ତି। ତେଣୁ ଆମେ ସେମାନଙ୍କର ଆଶା ଭରସା ଏବଂ ଆମେ ଆଗାମୀ ଦିନରେ ଆହୁରି ତାଙ୍କ ସେଇ ପିଲାମାନଙ୍କ, ଯେଉଁମାନେ ଆମ ପାଖକୁ ଆସୁଛନ୍ତି ଶିକ୍ଷା ଲାଭ କରିବା ପାଇଁ, ସେମାନଙ୍କର ସର୍ବୋଚ୍ଚ ଯତ୍ନ ନେବୁ, ତାଙ୍କୁ ସମାଜରେ ଭଲ ମଣିଷ କରି ଗଢ଼ିବୁ। ତା ଛଡ଼ା ପରୀକ୍ଷା ଫଳ କିଭଳି ଭଲ ହୋଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବୁ। ବିଦ୍ୟାଳୟର ଜନ୍ମଦିନ ଅବସରରେ ବିଦ୍ୟାଳୟର ସମସ୍ତ ପ୍ରାକ୍ତନ ଛାତ୍ର, ପ୍ରାକ୍ତନ ଛାତ୍ର ସଂସଦ, ପରିଚାଳନା କମିଟି, ସ୍ନେହର ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ପରିବାର ସମସ୍ତ ଶୁଭେଚ୍ଛୁଙ୍କୁ ମୁଁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।